ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି କିନ୍ତୁ ଗୋଟିଏ କଥା କହିଛନ୍ତି ଯେ କୋଭିଡ କାର୍ଯ୍ୟକ୍ରମ ସମସ୍ୟା ପରେ ସେ ତିର୍ତ୍ତୋଲ ଆସିବେ ଏବଂ ତିର୍ତ୍ତୋଲବାସୀଙ୍କ ସମସ୍ୟା ସହିତ ସେ ଅଛନ୍ତି ସମସ୍ୟା ସମାଧାନ ପାଇଁ ସ୍ୱତନ୍ତ୍ର ଉଦ୍ୟମ କରିବେ ଏ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିଶ୍ରୁତି ଏ ପଞ୍ଚାୟତ ହେଉଛି ବିଜୁ ଜନତା ଦଳକୁ ଭଲ ପାଉଥିବା ଲୋକଙ୍କ ପଞ୍ଚାୟତ ତେଣୁ ମୁଁ ଯାହା କର୍ମୀମାନେ ପ୍ରତିଶ୍ରୁତି ଦେଲେ ବହୁ ଅଧିକ ବ୍ୟବଧାନ ଏଠି ରହିବ ବିଜେଡି ଆଗରେ ରହିବ ଏଇଟା ହିଁ ନିର୍ଯାସ ଉପଚତକର ଦୃଷ୍ଟିରୁ ଯେଉଁ ଦଳ ସବୁ ଲଢ଼ୁଛନ୍ତି ସେମାନେ ରାଲି କରିବେ ସଭା କରିବେ ସମିତି କରିବେ କିନ୍ତୁ ତାଙ୍କର ପ୍ରଭାବ କିଛି ନାହିଁ ସେମାନେ ଗୋଟେ ତାଙ୍କର ଚାଲିଛି ବିଜେପି କଂଗ୍ରେସ ଭିତରେ ଲଢ଼େଇ ଚାଲିଛି ତେଣୁ ବିଜୁ ଜନତା ଦଳ ବହୁତ ଆଗରେ ରହିଛି ଆଶାବାଦୀ ଗଲାଥରକ ତ 40,000 ଭୋଟ ବ୍ୟବଧାନରେ ତିର୍ତ୍ତୋଲବାସୀ ଜିତେଇଥିଲେ ଆଉ ସ୍ୱର୍ଗତ ବିଷ୍ଣୁ ଭାଇଙ୍କର ଅବଦାନ ଏ ଅଞ୍ଚଳ ପ୍ରତି ବହୁତ କିଛି ଅଛି ନବୀନ ବାବୁଙ୍କ ଅବଦାନ ରହିଛି ଆଗାମୀ ଦିନରେ ମଧ୍ୟ ରହିବ ତେଣୁ ସେ ବ୍ୟବଧାନ ବଢ଼ିବ ବୋଲି ଆମେ ସମସ୍ତେ ଆଶାବାଦୀ ଆମର ରଣନୀତି ଆମର ସେମିତି କିଛି ନଥାଏ ଆମେ ଏଇଟା ଗୋଟେ ନିର୍ବାଚନ ପ୍ରକ୍ରିୟା ଉପନିର୍ବାଚନ ଆସିଛି ଆମେ ଲୋକଙ୍କ ପାଖକୁ ଆସିଛୁ ଆଶୀର୍ବାଦ ନେବା ପାଇଁ ଭୋଟ୍ ଭିକ୍ଷା କରିବା ପାଇଁ ଆସିଛୁ ଏବଂ ଆମେ କିଛି ରଣନୀତି ଆମେ କରୁନା ଏଠି ଆମେ ଧର୍ମପଥରେ କର୍ମପଥରେ ଚାଲିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ ଘରେ ଘରେ ପହଞ୍ଚାଉଛୁ ତାଙ୍କର ଯେଉଁ ଯୋଜନା ମାଆମାନଙ୍କ ପ୍ରତି ତାଙ୍କର ଯେଉଁ ଆଶୀର୍ବାଦ ରହିଛି ମାଆମାନେ ଆଜି ବହୁତ ଖୁସି ସମସ୍ତେ ଆଜି ଆମର କର୍ମୀମାନେ ବହୁତ ଖୁସି ଆମେ ଆସିଛୁ ଏଠି ଭୋଟ୍ ଭିକ୍ଷା କରିବୁ ଏବଂ ଏ ପଞ୍ଚାୟତରେ ଏଇ ସାଧାରଣ ସଭାରେ ଆମେ ସେଇ କଥା କହିକି ଗଲୁ ନିଶ୍ଚିତ ଭାବରେ ଆମେ 40-50 ହଜାର ଉର୍ଦ୍ଧ୍ୱରୁ ଭୋଟ୍ ଆମେ କରିବୁ ନିଶ୍ଚିତ ଭାବରେ ପ୍ରଭାବ ତ ଆମର କିଛି ପଡ଼ିବ ନାହିଁ ସେ ଦଳ ହିସାବରେ ସେମାନେ ସବୁ ଆସିବେ ସେମାନେ ସବୁ ତାଙ୍କର କାମ କରିବେ ଆମେ ଆମ କାମ କରୁଛୁ ଆମେ ଏଠି କାହା ସହିତ କମ୍ପିଟିସନ କରିବାକୁ ଆସିନୁ ଆମେ ଆମର କାର୍ଯ୍ୟକ୍ରମ ଧାରା ଜାରି ରଖିଛୁ ପ୍ରଚାର କାର୍ଯ୍ୟକ୍ରମ ଆସି ଶେଷ ଅବସ୍ଥାରେ ପହଞ୍ଚିଲାଣି ଆମର କର୍ମୀମାନେ ଘର ଘର ବୋଲି ପ୍ରଚାର କରୁଛନ୍ତି ତୃଣମୂଳ ସ୍ତରରେ ୱାର୍ଡ ୱାଇଜ୍ ଆମର କର୍ମୀ ସମ୍ମିଳନୀ ହେଉଛି ଏବଂ ବିଶେଷ କରି ମାଆମାନେ ଯେଉଁମାନେ ବେଶୀ ଉପକୃତ ହୋଇଛନ୍ତି ନବୀନ ସରକାର ସମୟରେ ସେମାନେ ସଙ୍ଗଠିତ ଭାବରେ ତାଙ୍କ ତରଫରୁ ପ୍ରଚାର କାର୍ଯ୍ୟକୁ ଜୋରଦାର କରୁଛନ୍ତି ପ୍ରତି ୱାର୍ଡ ୱାଇଜ୍ ବସି ମିଟିଂ କରିକିରି ପ୍ରାର୍ଥୀଙ୍କ ସପକ୍ଷରେ ସେମାନେ ଜନମତ ସୃଷ୍ଟି କରୁଛନ୍ତି ତେଣୁ ଆମେ ବହୁତ ଆଗରେ ଅଛୁ ପ୍ରଚାରରେ ଏବଂ ଆମର ସାଂଗଠନିକ କ୍ରିୟା ବହୁତ ଆଗରେ ଅଛି କୌଣସି ପ୍ରସ୍ତାବ ପ୍ରଭାବ ପକାଇଲା ଭଳି ଆମେ ଦେଖିପାରୁନୁ ତାର କାରଣ ହେଉଛି ନା ସେ ଇଏ ଜଗତସିଂହପୁର ମାଟି ପାଇଁ କରିଛନ୍ତି କିଛି ଆଇଓସିଏଲ୍ କାରଖାନା ତାଙ୍କ ବିଭାଗର ଏଠି ଗୋଟିଏ ଏମ୍ପ୍ଲୟମେଣ୍ଟ ଓଡ଼ିଆ ଯୁବକ ପାଇଲେ ନାହିଁ ଏ ଅଞ୍ଚଳ ଯୁବକ ପାଇଲେ ନାହିଁ ଆଜି ଜଗତସିଂହପୁର ଯୁବକମାନେ ତାଙ୍କୁ ପ୍ରଶ୍ନ କରୁଛନ୍ତି ଜବାବ ମାଗୁଛନ୍ତି ତେଣୁ ସିଏ ରାଲି କଲେ କେତେ କୌଣସି କଥା କହିଲେ କେତେ କୌଣସି ବ୍ୟବସ୍ଥା ଭିତରେ ନାହିଁ ତାଙ୍କର ଦଳ ତେଣୁ ଆମେ ସେଥିରେ କିଛି ମନୋନିବେଶ କରୁନୁ ଆମେ ଆମ କାମରେ ଅଛୁ ଆଶାବାଦୀ ତ ଆମେ ଜିତିବା ପାଇଁ ନାହୁଁ ଆମେ ଗତଥର ଟାର୍ଗେଟ୍ ଯେଉଁ 40,000 ଥିଲା ତାଠୁ ଅଧିକା କେତେ ଭୋଟ୍ ପାଇବୁ ସେଇ ଚିନ୍ତାରେ ଅଛୁ।